ମୁଁ ଡକ୍ଟର ସାରଙ୍ଗଧର ଶତପଥୀ, ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, କୋରାପୁଟ। ଆଜି ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଏ ଆପଣଙ୍କର ଶ୍ରୋତା ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମେ ଯେଉଁ ସରକାରୀ କାର୍ଯ୍ୟକ୍ରମ ରହିଛି, ତା ଦେହରେ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଗୋଟେ କୃତ୍ରିମ ପ୍ରଜନନ ଯୋଜନାକୁ, ଯେଉଁଟାକି ପ୍ରତ୍ୟେକ ଗାଁରେ ଯେଉଁ ଗାଈମାନଙ୍କୁ କିମ୍ବା ମଇଁଷିମାନଙ୍କୁ କୃତ୍ରିମ ପ୍ରଜନନର ସୁବିଧା ଯୋଗାଇ ଦିଆଯାଉଛି। ଏହା ସହିତ ଏଇ ବର୍ଷ ଏଇ ଏପ୍ରିଲ 6 ତାରିଖରେ ରାଜ୍ୟ ସ୍ତରରେ ସେକ୍ସ ସର୍ଟେଡ଼ ସିମେନ୍ ବା ଯେଉଁ ସିମେନ୍ ୟୁଜ୍ କଲେ ଶତକଡ଼ା 90 ଭାଗ ମାଇ ବାଛୁରୀ ଜନ୍ମ ହେବାର ସମ୍ଭାବନା ରହିଛି, ସେଇ ପ୍ରକାର ସିମେନ୍ ମଧ୍ୟ ଆମେ କୋରାପୁଟ ଜିଲ୍ଲାରେ ନେଇ ଆସିଲୁଣି ଏବଂ ଚାଷୀମାନଙ୍କ ମଧ୍ୟରେ ମଧ୍ୟ ସେ କିଛି ଆଦୃତ ହେଉଛି। ଯେଉଁଥିରେ କି କାରଣ ଯେଉଁ ଅଣ୍ଡିରା ଛୁଆ ଜନ୍ମ ହୁଅନ୍ତି, ତା'ର ସାଧାରଣତଃ ଯତ୍ନ ନିଅନ୍ତି ନାହିଁ ଚାଷୀ ଭାଇମାନେ, କାରଣ ସେ ବିଶେଷ କାମରେ ଆସେ ନାହିଁ। ତେଣୁ ସେଇ ହିସାବରେ ଆମର ସେକ୍ସ ସର୍ଟେଡ଼ ସିମେନ୍ ଦ୍ୱାରା ତା'ର ଯେମିତି ଅଧିକା ମାଇ ବାଛୁରୀ ଜନ୍ମ ହେବେ, ସେଇଥିପାଇଁ କି ନିଶ୍ଚିତ ପଦକ୍ଷେପ ନିଆଯାଉଅଛି। ଏଥିସହ ଆମର ଯେଉଁ କେନ୍ଦ୍ର ସରକାରଙ୍କ ଗୋଟେ ଏନ୍ଏଡିସିପି ବା National Animal Disease Control Programme ରହିଛି, ସେଇ କଣ୍ଟ୍ରୋଲ୍ ପ୍ରୋଗ୍ରାମ୍ ମାଧ୍ୟମରେ ଫାଟୁଆ ରୋଗର ଟୀକା, ପ୍ରତିଷେଧକ ଟୀକା ସମସ୍ତ ଯେଉଁ ପଶୁ ଅଛନ୍ତି, ଯେମିତିକି ଛେଳି, ମେଣ୍ଢା, ଗାଈ ଗୋରୁ, ଏମାନଙ୍କୁ ମାଗଣାରେ କେମିତି ଟୀକା ପ୍ରଦାନ କରାଯିବ, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ସବୁ ବ୍ଲକରେ ସବୁ ପ୍ରାଣୀଧନ ନିରୀକ୍ଷକଙ୍କ ପାଖରେ ମଧ୍ୟ ସେ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ଆମର ତ ପଶୁ ସଂଖ୍ୟା, ମାନେ ଗାଈ ଗୋରୁ ଦେଖିଲେ ପ୍ରାୟ 6 ଲକ୍ଷ ଆମର ଗାଈ ଗୋରୁ ମଇଁଷି ଅଛନ୍ତି ଏବଂ 2 ଲକ୍ଷ ଛେଳି ମେଣ୍ଢା ପ୍ରାୟ ଅଛନ୍ତି ଏବଂ ଘୁଷୁରିକି ଧରିଲେ 40ରୁ 50 ହଜାର ଭିତରେ ଘୁଷୁରି ମଧ୍ୟ ଏଠାରେ ଅଛନ୍ତି। ତେଣୁ ପ୍ରତ୍ୟେକ ପଶୁଙ୍କ ପାଖରେ କେମିତି ଆମେ ପହଞ୍ଚି ପାରିବୁ, ତା'ର ଚିକିତ୍ସା ସେବା ଯୋଗାଇ ଦେବୁ, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ପ୍ରାଣୀ ଚିକିତ୍ସା ସେବାର ସୁଦୃଢ଼ୀକରଣ। ତେଣୁ ସେଇ ହିସାବରେ ଆମେ ପ୍ରତ୍ୟେକ ପଶୁଙ୍କ ପାଖରେ, ପ୍ରତ୍ୟେକ ଚାଷୀଙ୍କ ଘରେ ପହଞ୍ଚିବା ପାଇଁକି ଆମର ଯେଉଁ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବାକୁ ଅଧିକ ତ୍ୱରାନ୍ୱିତ କରିବୁ ଏବଂ ପ୍ରତ୍ୟେକ ପ୍ରାଣୀଧନ ନିରୀକ୍ଷକ ଏବଂ ଯେଉଁ ପ୍ରାଣୀ ଚିକିତ୍ସକମାନେ ବ୍ଲକ ସ୍ତରରେ ଅଛନ୍ତି, ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ତାକୁ ଆଉ କେମିତି ଅଧିକ ଉତ୍ସାହର ସହ ତାଙ୍କୁ ଚାଷୀମାନଙ୍କର ସୁବିଧା ପାଇଁକି ଏବଂ ଚାଷୀର ଆର୍ଥିକ ଅବସ୍ଥାକୁ ବଢ଼ାଇବା ପାଇଁକି କେମିତି ସେମାନେ ନିଜେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ, ଏହି ବିଷୟରେ ଆଜିର ସଭାରେ ଆଲୋଚନା କରାଯାଇଛି।